हेलो गाइज गुड मॉर्निंग आपड़िया ये आइला आज मुझे कल रात आसिक एपटे अच्छी ह्वाइट फिल्ड रे बहुत दिन है ब्लॉग आसी नाला आज हूँ वर्ल्ड कप डे फाइनल तो वर्ल्ड कप डे टा केमती सेलिब्रेट करिया କାହାର କୋଉ କେମିତି କ'ଣ ପ୍ରିପାରେସନ୍ ଅଛି କି କୋଉଠି ଗେଟ୍ ଟୁଗେଦର ହେଇ କରୁଛନ୍ତି ଆମେ କିନ୍ତୁ ଘରେ ବସିକି ଦେଖିବୁ। आमर घर टी देखा बस खेल आड़े तो जबार नहीं बाहर को आम एक्चुअली प्लान करूँ गोटे भल ओडिया होटेल होती नुआ खोली सेठी जीव बोली किंतु पर टी लास्ट मोमेंट प्लान कैंसिल कहीं जो मैच शेड्यूल आसला बहुत टाइट अच्छी बहुत जल्दी स्टार्ट हो सब ଯୋଉ ଏୟାର ଶୋ एयर ହେଇଛି शो ସେଗୁଡ଼ା ସବୁ ମିସ୍ हाँ ହେଇଯିବ ଆପଣ। से सब मिस करूँ कहीं अଯଥାर करार नहीं आज घर खाईदे तो आम भी जाऊँ सका मटन आने मटन आसो कौटू ना मारथेल गोटे ओडिया मौसा अच्छा सी दौरान भल मटन जाऊँ से आनिक आसू आसले ସେ ମଉସା ପୁରା ଚିତା ପିତା କାଟିକି ପୁରା ଏଇଠି ପୁରା ସିନ୍ଦୁର ଚିତା ପିତା गला କାଟିକି देखे ଦଉଛନ୍ତି। चलो जी मटन आनिक आसवा ଆମ ଗାଡ଼ିରୁ ତେଲ ସରିଗଲା। ये देखिपे ये हूँ आम मटन दुकान लाइन लोक मटन खाया सकाल आई 6टा बेलू एमती लाइन होगी लगी भाई भितर आम कटुच्च मारथाली दुकान ओडिया दुकान ओडिया लोक सब तो खाई भल मटन मिलूँ लाइन देखुच केमती आमर सक्सेसफुली मिलगला आमको मटन पूरा जय महेशमती मटन टा बैग भर पशिगला जीवा बाहर की गले पुणी दुनिया कम रहा मु ब्लॉग करी कि रोसे करदे रोसे कष्ट यहाँ से जापार पुणी खेल देखा सेटअपटा करा गोटे बहुत जिन अच्छे चल एबे आसिक आम पहुँची गलु टी टाइम चा पीवा देखिए टी टाइम चा टे पी देकी जीवा स्टार्ट करिया रोसेबास चल चा टे मारद आग 5टा अच्छा ये गोटे वर्ल्ड कप ऑफर आ5टा दम टी जदि नब तो 10% डिस्काउंट मैंने सब मिसिक 210 हो 190 दौरान लोक ये करने गोटे जहाँ यात्रा करने कथा ये बस पड़िया आमर टी टाइम चा आसिक पहुँचीगला यहाँ देखिपे गोटे पी सारे मन पड़ानी आगुआ पीदेली मन पड़ा जानी तो सब मन टी लेट पड़े दम टी मैंने लिखाई दम टी यहाँ कि एक्चुअल जिंजर टी आमर टिके पकईदे लिक्विडटा आपर स्टार्ट माड़ी बर्तमान सब पड़गला बंद करदे पावर ऑन स्टार्ट माड़ी देखिया कितना टाइम दिखाएगा सीटा तार घूँ घूँ हो देखे तो टाइमटा आम तापर जाकि अलग कम करिया तो छाड़दे घंटा 11 मिनट देखला हाउ से तार हौ गाड़ी चलू आम चल जा पा अलरेडी स्टार्ट हो गला जाए सब रोसेबास कौन प्रिपेरेसन स्टार्ट करिया मटनटा धुआधुई बर्तमान स्टार्ट होगा धोई देखिए बाकी कटाकटी कर सब परिवा पियाज परिवाटे पकईदे स्टार्ट करके ये करिया रसुणटा बर्तमान खाली मटन बाहरी पड़े बाटर मटन रसुणटा बर्तमान छड़िया ସମସ୍ତେ ଲାଗି ପଡୁଛନ୍ତି 3 ଜଣ ଲାଗି ପଡିଛନ୍ତି ମାନେ ମୁଁ ବି ଲାଗି ପଡିଥିଲି ଏବେ ଟିକେ ଭିଡ଼ିଓଟା ଖାଲି କରୁଛି ଆଉ ସବୁ ଏଇ ତ କଥା କ'ଣ ତାକୁ କହନ୍ତି କାର୍ତ୍ତିକ ମାସରେ ଟିକେ ତ ମାନେ ମଟନ୍ ଖାଇବାର ମଜା ଅଲଗା ଆଉ ଖରାପ ଲାଗୁନି ଆରେ କାର୍ତ୍ତିକ ମାସରେ କୁହନ୍ତି ମାଛ ଖାଆନ୍ତିନି ମାଛ ଗୋଟେ କ'ଣ ରୋଗ ଫୋଗ ହେଇଯାଏ ଛେଳି କି ରୋଗ ହବ ସେ ତ ରେଟ୍ ଜିନିଷଟା କାର୍ତ୍ତିକ ମାସରେ ଲୋକ ପୁଣ୍ୟ କରନ୍ତି ବୋଲି ଆଇଁଷ ଖାଆନ୍ତିନି ଆମର ପୁଣ୍ୟ ହେଉଛି ଏଇଠି ରସୁଣ ଛଡ଼ା ହେଉଛି ଲୋକ ପିଆଜ ରସୁଣ ଖାଉନାହାନ୍ତି ମାନେ ଆମ ଘରେ ପିଆଜ ରସୁଣ ବି ହଉନି
ଆମେ ଏଠି ମଟନ ଏଇଟା ଖାଇବା ଘର ହେଇନି ବା, ଘର ହେଲେ ଯାଇକିରି ଆଉ ପିଆଜ ରସୁଣ ଖାଇବ। ବଡ଼ ଘର ଏଠି ଚଳିବ। ହଉ ଚାଲ ଏବେ ଷ୍ଟାର୍ଟ କରିବା ଆମର ମଟନ ପ୍ରିପାରେସନ୍। ଆଉ ସବୁ ତ ଆମର ଏଠି ଦେଖେଇ ଦେଉଛି। କଟାକଟି ସବୁ ଶେଷ ହେଇଗଲା, ପିଆଜ କଟା ହେଇଗଲାଣି। ଏଇଟା ଆମର ଅଦା ରସୁଣ ପେଷ୍ଟଟା ରେଡ଼ି ହେଇଛି, ଆଉ ଏଇଟା କଞ୍ଚା ଲଙ୍କା ବଟା ହେଇଛି। ଆଉ ଏଇ କଡ଼େଇରେ ଗୋଟେ କ'ଣ ଗୋଟେ ଅଛି ମେନ୍ ଜିନିଷଟା ହେଲା କି। ହଉ ବର୍ତ୍ତମାନ ଆମର ଷ୍ଟାର୍ଟ କରିବା। ଏପଟେ ପ୍ରେସର କୁକର ବସିଗଲା, ତାତିଗଲା ରହିଲାଣି। ହଁ ତେଲଟା ପଡ଼ୁ। ଆଉ ମୁହଁରୁ ପକେଇବାରେ ହବନି, ତେଲଟା ତ ଅଧିକ ତେଲ ପଡ଼ିବ। 2-3 କିଲୋ ଖଣ୍ଡେ ତେଲ ପଡ଼ିବ, ତେଣୁ ସେଥିରେ ଆଉ ହବନି। ବାସ୍ ସେतना 1.5 କେଜି ପୁରା। 1.5 କେଜି ମଟନ ଆସିଛି, ଆମେ 3 ଜଣ ଲୋକ। ଆଉ ଏପଟ ପଟୁ ଆଉ ବାହାରିଲାନି ତେଲ। ସିଏ ତ ରାତି ପାଇଯିବ ବାହାରିଲା ବେଳକୁ। ବାସ୍ ଧୀରେ ଧୀରେ ଜିନିଷ ପତ୍ର ସବୁ ପଡ଼ିବ ଆଉ। ହେଲା ବର୍ତ୍ତମାନ ତାତିଗଲା, ଏବେ ସବୁ ପକେଇଦେବା ଆମର ଏ ଯେଉଁ ସବୁ ଖଡ଼ା ମସଲା, ତେଜପତ୍ର, ଆମର ଗୁଜୁରାତି, ଲବଙ୍ଗ, ଅଳେଇଚ ଆଉ ଜାୟତ୍ରୀ। ଏତିକି ପଡ଼ିଲା ପରେ ଏବେ ତେଲଟା ପକେଇବ, ଏ ପିଆଜଟା ପକେଇବ। ହଁ ଏବେ ସବୁ ପକେଇ ଦେଇକି ତେଲ ପକେଇବ ତାପରେ। ତାପରେ ପିଆଜ ପଡ଼ିକି ତ ଖଡ଼ ଖଡ଼ କରିବ ଆଉ। ପିଆଜଟା ତ ପୁରା ରେଡ଼ି ମାର୍କା ହେଇଗଲାଣି, ଦେଖିପାରୁଥିବେ। ବଢ଼ିଆ। ଏବେ ଆମର ପକେଇଦେବା ଯେଉଁ କଞ୍ଚା ଲଙ୍କା ପେଷ୍ଟଟା। ଏଥିରେ ନା ଲଙ୍କା ଆଉ ଗୋଲମରିଚ ଗୁଣ୍ଡ ମିଶିକି ଅଛି। ଗୋଲମରିଚ ଟିକେ ପଡ଼ିଛି କାହିଁକି ନା ବାସ୍ନା ଟିକେ କରିବ। ରାଗଟା ଟିକେ ମଟନଟା ଯଦି ନ ହେବ କି ମଜା। ଆଉ ଆଟ୍ ଦ ସେମ୍ ଟାଇମ୍ ଆମର ଟମାଟୋ ବି ଟିକେ ପକେଇଦେବା। 2ଟା ଟମାଟୋ ପକେଇବ। 1.5 କିଲୋ ମଟନ୍ 2ଟା ଟମାଟୋ ଆଉ। ହିସାବ ତ ଜାଣିଛନ୍ତି ସବୁ ଆଉ, କହୁଛୁ କ'ଣ ଆମ ହିସାବ ପତ୍ର କହିବୁ। ଆମର ପକେଇଥିଲୁ ଯେଉଁ ଟମାଟୋ ଆଉ କଞ୍ଚା ଲଙ୍କା ଗୁଣ୍ଡ, ସେ ସବୁ ହେଇଗଲାଣି ରେଡ଼ି ମାର୍କା ହେଲା। ଏ ଟମାଟୋ ନରମ ହେଇଗଲାଣି ପୁରା, ଗୋଟେ ଟିକେ ରହିଯାଇଛି। ଥାଉ, ତାକୁ କିଏ ପକାଉଛି, ଗୋଟେ ରହିଗଲା ବେଳେ ମୁଁ ଅପେକ୍ଷା କରିବି ତା ପାଇଁ ନା। ଆମର ଏନେ ପକେଇବା ଅଦା ରସୁଣ ପେଷ୍ଟ ହେଲା। ଏଠି ଅଦା ରସୁଣ ପେଷ୍ଟ ହେଇକି ଅଛି, ହିସାବ କରିକି ଟିକେ ପକେଇଦେବା ଆଉ। ଟିକେ ହେଇଯିବ, ଟିକେ ଗୋଳେଇ ଦେବା, ଦେଖିବା ଆଉ ଦରକାର ହେବ ଆଉ ପକେଇବା। ଏଇଟା ସ୍ପେଶାଲ ମଟନ୍ ବ୍ଲଗ ହେବ ବୋଲି ପ୍ରେସର କୁକର କିଣା ହେଇକି ଆସିଛି ନୂଆଟା। ନାଇଁ ମଜା କରୁଛି, ଏଇଟା ଥିଲା ଆକ୍ଚୁଆଲି ୟୁଜ୍ ହିଁ ହେଇନଥିଲା। ୟୁଜ୍ ହେଇନଥିଲା। ଏତେ କ୍ୱାଣ୍ଟିଟିର ମଟନ୍ କେବେ ଆସିନି ବନାଇବା ପାଇଁ ନା। ୱାର୍ଲଡ କପ୍ ସ୍ପେଶାଲ 1.5 କିଲୋ ମଟନ୍। ଖାଅ ନ ଖାଅ ବଳୁ ପଛରେ କିନ୍ତୁ ଆଇଛି। ହେଇଗଲା, ଇଏ ଟିକେ ମସଲାଟା କଷି ହେଇଗଲେ ଏଥିରେ ସେ ଯେଉଁ ର ସ୍ମେଲ୍ଟା ଟିକେ ପଳେଇଲେ ମସଲାର, ଏଥିରେ ଶୁଖିଲା ମସଲା ତାପରେ ପକାମା। ବର୍ତ୍ତମାନ ଯେମିତି ଦେଖାଉଛି ମସଲା ପୁରା ରେଡ଼ି ହେଇକି ହେଇଗଲାଣି। ବର୍ତ୍ତମାନ ମଟନ୍ଟା ପକାଇବା। ହାଲକି ହାଲକି ପକା। ମଟନ୍ଟା ତ ମ୍ୟାରିନେଟ୍ ହେଇକି ଥିଲା ଆଗରୁ। ମ୍ୟାରିନେଟ୍ ଖାଲି ଲୁଣ, ମାନେ ସେଇ ଲୁଣ ସେଇଟାକୁ ବି ମ୍ୟାରିନେଟ୍ କୁହନ୍ତି। ଲୁଣ ହଳଦୀ ଗୁଳା ହୋକେ ରଖା ଥା। ସେପଟେ ଆସିଗଲେଣି ସବୁ ପ୍ଲେୟାର, ପହଞ୍ଚିଗଲେଣି ଆସିକି ଷ୍ଟାଡ଼ିୟମ୍ରେ। ଟିଭିଟା ଲାଗିଛି ନା, ମୋତେ ଶୁଣାଗଲାଣି ଟିକେ ଟିକେ, ମୋ ମନଟା ସିଆଡ଼େ ଖାଲି। ଏଠି ପକେଇ ଦେଇକି ଏଠି ପଳେଇବା। ତାପରେ ଆକୁ ଟିକେ ଖୁଡ଼ୁ ଖୁଡ଼ୁ କରିଦେବା। ମସଲାଟା କିନ୍ତୁ ଚାରିଆଡ଼େ ଇଏ ହେଇଯିବ ଆଉ, ଲାଗିଯିବ ସବୁଥିରେ ଆଉ। ଆଜି ପୁରା ୱାର୍ଲଡ କପ୍ ୱିଥ୍ ମଟନ୍ ଆଜିର ଭିଡ଼ିଓର ଇଏ ଦିଆହେବ ଟାଇଟେଲ୍। ଆଉ ମସଲା ତ ଗୋଳେଇ ହେଇଗଲା, ଲୁଣଟା ପକେଇଦେବା।
ଆଉ ତାପରେ ତାକୁ ଟିକେ ଇଏ କରିବା ଆଉ ଲୁଣଟା ସ୍ୱାଦ ଅନୁସାରେ ଯେମିତି ପଡ଼େ। ଲୁଣର ତ ମାପଚୁପ କିଛି ନାହିଁ ଆଉ ସ୍ୱାଦ ଆଉ ହାତ ଦେଖିକି ପକା ହବ ଆଉ। ମୁଁ ସେଥିପାଇଁ ଚାମଚ ଦେଇଥିଲି ମୁଁ ଚାମଚ ନେଲେ ଜମା ଚାମଚରେ ତ ବଳତଳା ହବ ସେସବୁ ଟିକେ ଘାଣ୍ଟି ଦେବା। ରେଡ଼ି ଦେଖାହେଲାଣି ପୁରା ଇଂଲିଶ କଷାଟା ହେଉଛି। ଖାଇଲା ବେଳକୁ କ'ଣ ସବୁ ଏବେ ଟିକେ ଇଚ୍ଛା ହେଲାଣି କାଟି ଗୋଟେ ଦୁଇଟା ଖାଇଦେବାକୁ। ଏ ଆଉ ତାକୁ ବୁଳାବୁଳି କରିଦେବ ତ ଆଉ କ'ଣ ସେ ତ ଜିନିଷ। ଏବେ ଲୁଣଟା ପକେଇକି ଟିକେ ରଖିଦେଲା ପରେ ଏବେ ଟାଇମ୍ ହେଉଛି ଗୋଟେ ମସଲା ପକେଇବାର ଏଇଟା ଗୋଟେ ସିକ୍ରେଟ୍ ମସଲା, ଏଇଟା କୁହାହେବନି। ସବୁ ଜିନିଷ ଗୁଣ୍ଡ ହେଇଛି। ହଁ ପାଖକୁ ଦେଖିବ ଏଇଠି ଦେଖାଯାଉଥିବ କ'ଣ କ'ଣ ପଡ଼ୁଛି କ'ଣ ନାହିଁ, କିନ୍ତୁ ଏଇଟା ହେଉଛି ସିକ୍ରେଟ୍, ଏଟାର କୁହାହେବନି କିଛି। ଏଇଟା ଏହାର ରେସିପି ଆମେ 2 ଜଣ ଜାଣିଛୁ, ଆଉ କେହି ଜାଣିନାହାନ୍ତି। ସମସ୍ତେ ଭଲ ମଟନ୍ ଖାଇଦେବେ ବୋଲି। ହଁ କିଛି ସିକ୍ରେଟ୍ ଫିକ୍ରେଟ୍ ନାହିଁ, ଏଇସବୁ ମସଲା ଫସଲା ପଡ଼ି ଗୋଟେ ହେଇଛି, କ'ଣ ପଡ଼ୁଛି ଆଉ ସେଇଟା କୁହାହେବନି, ସେଇଟା ହେଲା ସିକ୍ରେଟ୍। କ'ଣ ସିକ୍ରେଟ୍ କହିଲ? ସବୁ ମସଲା ମାନେ ସବୁ ଯୋଉ ଜିରା ଧନିଆ। ନା ତୁ କ'ଣ କହିଦେଉଛୁ, ଏଇଟା ଆମ ସିକ୍ରେଟ୍ ମସଲାଟା। ସେ ସିକ୍ରେଟ୍ ତ ସେ କୁହାହେବନି ଆଉ, ସବୁ କହିଦେଲେ ଗୋଟେ ଭଲ ଲାଗିବ। ପୁଣି ତାକୁ ଟିକେ ଘାଣ୍ଟି ଦେବା, ପୁଣି ଛାଡ଼ିଦେବା କିଛି ସମୟ ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ଆଳୁ ଆଉ ଟିକେ ଡାଲଚିନି ପାଉଡ଼ର ପକାଇ ଦେଇଛୁ, ତାକୁ ଟିକେ ଗୋଳେଇ ଦେଇକି ଏବେ ଗୋଡ଼ାଗୋଡ଼ି କରିକି ଟିକେ ବସେଇବା ଆଉ ଟିକେ ସିଝିବା ଏବେ ଆଉ। କଷା ହେଇଗଲା ନା ଅଲମୋଷ୍ଟ। ଆଳୁଟା ଆମେ ଟିକେ ଆଗରୁ ଛଣାଛଣି ବି କରିଦେଇଥିଲୁ ତେଲରେ। ଆଉ ସବୁ ଜିନିଷ ଆଉ କ'ଣ ଭିଡ଼ିଓରେ କରିବ, ତମେ ଜାଣିଛ ସବୁ କରିବ ଆଉ। ଏବେ ପଡ଼ିବ କ'ଣ ପଡ଼ିବ? ମେଥି ପତ୍ର ଟିକେ ଗୁଣ୍ଡ କରିଥିଲେ ଏବେ ସାଙ୍ଗେ ସାଙ୍ଗେ। ଏଠି ଟିକେ ମେଥି ପାଉଡ଼ରଟା ଟିକେ ଡଷ୍ଟିଂ କରାହେଉଛି ହେଲା, ଆଉ ପ୍ରପର ସିଜନିଂ କରିକି ସିଜନିଂ ହେବନି। ମାଷ୍ଟର ସେଫ୍ ଦେଖିକି ବାଇଆ ହେଇଗଲାଣି। ଆମର କ୍ରାଞ୍ଚ ଏଲିମେଣ୍ଟ ଏତେ କ'ଣ ରହିବ? ପାମ୍ପଡ଼ ଜାଣିଦେବା। କହିଥାନ୍ତି ମୁଁ କହିଲି ନା ପାମ୍ପଡ଼ କଥା କହିଲେନି ପୁଣି ମୋତେ ପାମ୍ପଡ଼ କରିବାକୁ ପଡ଼ିବ, ଆଉ କିଛି କରିବିନି। ଆଉ ପାମ୍ପଡ଼ ଆମର କ୍ରାଞ୍ଚ ଏଲିମେଣ୍ଟ ଗଲା। ଏଇଟା ପାଣି ଗରମ ପାଣିଟା ଥିଲା, ଗରମ ପାଣି ତ କରାଇ ରଖାଇଛି, ସବୁ ରେଡ଼ି ଆମର, ଖାଲି ପଡ଼ିବ ଘଣ୍ଟା ହବ। ଝୋଳ ପାଇଁ ହେଇଯିବ ସବୁ। ଯେହେତୁ ଟିକେ ପାଣି ଦିଆହେଲା, ଟିକେ ଲୁଣ ବି ଦେବା, ଟିକେ ହାଲକି ଲୁଣ ଦେଇକି ମୁହଁ ବନ୍ଦ କରି ବସେଇଦେବା ଆଉ କିଛି ନାହିଁ। ଗୋଟିଏ ହିଁ ସିଟି ଦିଆ ହବ କାହିଁକିନା କଷାରେ ସବୁ ହେଇଯାଇଛି। ଆମର ବର୍ତ୍ତମାନ ସରିଗଲା ରେଡ଼ି, खोला हुआ बर्तन प्रेशर टा खोल दिया, कैसा दिख रहा है देखते हैं। अरे हीस्ट ऊपर का रहा हाँ so beautiful, oh my god, हाँ so beautiful, so elegant, just looking like a wow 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 wow। तो सिझी भी जाइए पूरा रेडी मार्का ଜୁସ୍ ଜୁସ୍ ହେଇଛି, रेडी ହେଇଛି। ବାସ୍ନାଟା ବଢ଼ିଆ ହେଇକି ଆସୁଛି। सुनी दे दिया मुँह सुन देंगे तो अच्छा नहीं लगेगा फिर। एपटे तो मटन सरीगला, एपटे आमर टीम रेडी हो गलानी खेलिया पे, गोटे देखा दूसरी आमर इंडियन टीम कई ऑलरेडी नेशनल एंथम स्टार्ट हो गलानी तांकर चलची। यापर तो आमर हम संग संग जिनस लोक अलग प्रकार एवं से जो एयर शोटा है बढ़िया लगे देखा आमर स्टार्ट हम देखीद आसगले आमर बर्तमान ओपनर दीटा लोक मैंने अलग प्रकार गीत गाई था सी गोटे कौन केत गाइबे बोधे गुंद्रे सी मझे गाइबे इंटरवल रे बोधे आसगला गोटे गाड़ीटा बर्तमान आमर बड़ा बड़ी होगा अलरेडी भात एटा है आमर मटन सेटा हूँ आमर सेटा हूँ काकुड़ी काकुड़ी माने जो रायता तीन टा तो बढ़ाई पूरा रेडी मार्का आगे आगे चलती भाई आसी चल 3टा 4 मास है मजा लगुच देखा देखा चलती गोटे खिया चलती भी आउ खेल तो देखुवे कौन एमती खेलुं किसी बुझीनी 192 आसिक 5टा पड़गला सूर्या आसी कौन मारी तो गोटे 4 देखिए जहाँ हम हम देखा अच्छा प्रकृति मिश्र ऊपर कौन खाली कैमेरा पड़ुची कौन कथा के जानी पैसा पत्र देके आसो कैमेरा वाला पैसा नहीं से नेशनल अवार्ड पाइछि सेलिब्रेट नेशनल अवार्ड ना
ଦେଖିଆ ଆଉ ଯାହା ହବ ହବ ଖେଳ କଥା ତ ଖେଳରେ କିଛି ସେମିତି କହିହେବନି ଆଉ ନିଆଁ ପାଣି କଥା ଆଉ କ'ଣ କରିବା ଆଉ ଚାଲ ଦେଖିଆ ରେଜଲ୍ଟ କ'ଣ ହେଉଛି ଆଉ